ମୋ ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସ୍ପେଶାଲରେ ଆଜି ମୋ ବ୍ଲଗରେ ଆଜି ଆମେ ଦେଖିବା ଘରୋଇ ଷ୍ଟାଇଲରେ ଚିକେନ ଝୋଳ। ପ୍ରଥମେ ଆମେ ଏଠି କଡ଼େଇରେ ତେଲ, ଗରମ ମସଲା ଏବଂ ପିଆଜ ଭାଜିଲା ପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ ବର୍ତ୍ତମାନ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମର ବଟା ହେଇକି ଥିବା ଅଦା ରସୁଣ ପେଷ୍ଟ ଏଥିରେ ମିଶାଇବା। ତା ପୂର୍ବରୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପାଣିରେ ବତୁରେଇକି ରଖା ହେଇଥିଲା, ତାକୁ ଦେଇଦେବା କଲର୍, ଭଲ କଲର୍ ଆସିବ ବୋଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା ଏସବୁକୁ ଦେଇ କିଛି ସମୟ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ମସଲା ସିଝି ଆସିଲାଣି, ତେଲ ମଧ୍ୟ ଛାଡ଼ିଲାଣି। ତାର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କଲର୍। ବେଶୀ ଅଦା ରସୁଣ ମସଲା ପେଷ୍ଟ ବ୍ୟବହାର କରାହେଇନି, ଅଳ୍ପ ମସଲାରେ ଚିକେନ କଷା। ବର୍ତ୍ତମାନ ମସଲା ପୁରା ସିଝି ଆସିଲାଣି, ସେଥିରେ ଆମେ ଦେବା ଚିକେନ, ଫ୍ରେଶ୍ ଚିକେନ। ତାକୁ ଟିକେ ଭଲରେ ଧୁଆ ଧୁଇ କରିକି ସେଇ ମସଲାରେ ପକାଇଦେବା। ତାପରେ ହାଲକା ଆଞ୍ଚରେ କିଛି ସମୟ କଷିବା। ସେଥିରେ ଆଳୁ କିଛି ଦେଇଛି, ଆଳୁ ଏବଂ ଚିକେନ ପ୍ରାୟ ଅଧଘଣ୍ଟା ତାକୁ କଷା ହେବ। ବାସ୍ନା ବି ବଢ଼ିଆ ଆସୁଛି। ପୁରା ଘରୋଇ ଷ୍ଟାଇଲ, କମ୍ ତେଲ ମସଲା ଏବଂ ସ୍ୱାଦିଷ୍ଟ। ସେଥିରୁ କିଛି କଷା, ତାକୁ ଆଣି ଆମେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଇଛେ। ଅଳ୍ପ କଷା ଆଉ ବାକି ଚିକେନରେ ଗରମ ପାଣି ଦେଇ ତାକୁ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଘରୋଇ ଷ୍ଟାଇଲରେ ଦେଶୀ ଚିକେନ ଝୋଳ। ଗରମ ଭାତ ସାଙ୍ଗକୁ ଦେଶୀ ଚିକେନ ଝୋଳ। ଆଉ ଆମର ଆଜି ହେଇଛି କାକୁଡ଼ି, ଦହି, ପିଆଜ, ଧନିଆ ପତ୍ର ଏବଂ ଡାଳିମ୍ବ ମଞ୍ଜି ଦେଇ ସାଲାଡ଼। ଗରମ ଭାତ ସାଙ୍ଗକୁ ସାଲାଡ଼ ଏବଂ ଚିକେନ କଷା। ଆମ ଝିଅ ପ୍ରଥମେ ଆରମ୍ଭ କରିଦେଲାଣି ଖାଇବା। କେମିତି ଲାଗୁଛି? ଖାଇବ କା ସେ କହୁଛି ଏଇଟା ହେଉଛି ଉଷୁନା ବିରିୟାନୀ। ସେ ଚିକେନ, ସାଲାଡ଼ ଆଉ ଭାତକୁ ଗୋଟେ ସାଙ୍ଗରେ ଗୁଳେଇ ଦେବ ଆଉ କହିବ ଏଇଟା ଚିକେନ ମାନେ ଉଷୁନା ବିରିୟାନୀ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ପିତ୍ତଳ ଥାଳିରେ ଚିକେନ ଝୋଳକୁ ସାଲାଡ଼। ଦେଖନ୍ତୁ କେମିତି ଚିକେନ କଲର୍ ହେଇଛି, ବିନା କଲର୍ରେ।
ଘରୋଇ ଷ୍ଟାଇଲ୍। ଚିକେନକୁ ଭାତ